ଜଗନ୍ନାଥ ନମସ୍କାର। ଯେଉଁମାନଙ୍କର ସୁଭଦ୍ରା ଯୋଜନା ପଇସା ଏପର୍ଯ୍ୟନ୍ତ ପାଇନାହାନ୍ତି ବା କିଛି ଭୁଲବଶତ କାରଣରୁ ଆପଣମାନଙ୍କର ପ୍ରଥମ କିସ୍ତି ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତି ଆପଣଙ୍କ ଯଦି ଆସିନାହିଁ, ତ ସେହି କ୍ଷେତ୍ରରେ ଆପଣମାନେ କ'ଣ କରିବେ ଏବଂ କେମିତି ଆପଣ ପାଇପାରିବେ ସୁଭଦ୍ରା ଯୋଜନା ପଇସା? ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା ଯେହେତୁ ଆଗାମୀ ଦିନ ଅଛି, ଯେଉଁ ଆମର 9 ତାରିଖ ଦିନ ଅଛି, ଅଗଷ୍ଟ 9 ତାରିଖ ଦିନ ରାକ୍ଷୀ ପୂର୍ଣ୍ଣିମା। ତ ସମସ୍ତେ ତ ପ୍ରାୟ ଜାଣିଥିବେ ରାକ୍ଷୀ ପୂର୍ଣ୍ଣିମା ଦିନ ତୃତୀୟ ଥର ଯେଉଁ ପଇସା ଆମ ଆସୁଛି। ବର୍ତ୍ତମାନ 2 ଥର ଅଲରେଡ଼ି ସୁଭଦ୍ରା ଯୋଜନା ପଇସା ଲୋକ ପାଇସାରିଲେଣି। ବର୍ତ୍ତମାନ ଦ୍ୱିତୀୟ ଥର ପାଇଛନ୍ତି, ତୃତୀୟ ଥର ଲାଗିବ ହେବ। ତୃତୀୟ ଥର ଯେଉଁ 9 ତାରିଖରେ ଯେଉଁ ପଇସା ଆସିବାର ଅଛି, ଯେଉଁମାନଙ୍କର ପ୍ରୋବ୍ଲେମ୍ ଥିଲା, ଯେଉଁମାନେ ଗୋଟେ ଥର ପଇସା ପାଇଛନ୍ତି ଏବଂ ସେକେଣ୍ଡ ଥର ପଇସା ପାଇନାହାନ୍ତି, ବା ଯେଉଁମାନଙ୍କର ITR ଥିଲା, ଯେଉଁ ଇନକମ୍ ଟ୍ୟାକ୍ସ କହୁଛନ୍ତି, ଯେଉଁ ଇନକମ୍ ଟ୍ୟାକ୍ସ ଦେଇଥିଲେ ସେମାନଙ୍କୁ ବହୁତ ହିତାଧିକାରୀ ବାଦ ପଡ଼ିଛନ୍ତି। ତେଣୁକରି କେମିତି ଆପଣ ଜାଣିବେ ଯେ ଆପଣଙ୍କର ତାଲିକା ବର୍ତ୍ତମାନ ଅଛି କି ନାହିଁ ଏବଂ ଆପଣ 9 ତାରିଖ ଦିନ ଆପଣ ଯେଉଁ ପଇସା ଆସିବାର ଅଛି, ତ ଆପଣ କେମିତି ପାଇପାରିବେ? ବା ଆପଣଙ୍କର ଆଗରୁ ପାଇଛନ୍ତି ସେ ବର୍ତ୍ତମାନ ଠିକ୍ ଥିଲା, ବର୍ତ୍ତମାନ ଆପଣଙ୍କ ଡକୁମେଣ୍ଟ ଠିକ୍ ଅଛି କିମ୍ବା ଭୁଲ ହୋଇଯାଇଛି, ତ କେମିତି ଆପଣ ତାକୁ ଜାଣିବେ ଏବଂ କେମିତି ଆପଣ ଏଟାକୁ ସଂଶୋଧନ କରିପାରିବେ, ସମ୍ପୂର୍ଣ୍ଣ ମୁଁ ଭିଡ଼ିଓ ମାଧ୍ୟମରେ କହିଛି। ତ ଦୟାକରି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ମୁଁ ବର୍ତ୍ତମାନ ମୋ ଡେସ୍କଟପ୍ ସାଇଟ୍କୁ ନେଇଯିବି ଏବଂ ଆପଣଙ୍କୁ ଦେଖାଇବି ଯେ କେମିତି ଆପଣ ଚେକ୍ କରିବେ ଯେ ଆପଣଙ୍କର ନାମରେ କୌଣସି ଅସୁବିଧା ଅଛି କି ନାହିଁ। ଆପଣ ଆଗକୁ ପଇସା ଯେଉଁ ଆସିବ କେମିତି ଆପଣ ପଇସା ପାଇପାରିବେ? ସୁଭଦ୍ରା ପଇସା ଯିବା ପାଇଁ ହେଲେ ଆପଣଙ୍କ କତିରେ ମିନିମମ୍ ଗୋଟେ ଆକାଉଣ୍ଟ ଥିବା ଦରକାର, ଯେଉଁ ଆକାଉଣ୍ଟରେ ଆପଣ ଅଟୋ ଡେବିଟ୍ ଲିଙ୍କ୍ ଥିବା ଦରକାର। ଯଦି ଆପଣଙ୍କ ଅଟୋ ଡେବିଟ୍ ଲିଙ୍କ୍ ନାହିଁ, ପ୍ରାୟତଃ ସମସ୍ତେ ଜାଣିଥିବେ, ଯଦି ଅଟୋ ଡେବିଟ୍ ଲିଙ୍କ୍ ନଥିବ ଆପଣଙ୍କୁ କୌଣସି ପ୍ରକାର ପଇସା ଆସିବ ନାହିଁ। ଯାଉ ସୁଭଦ୍ରା ପଇସା ହେଉ, ଯାଉ NRGS ପଇସା ହେଉ, ଯେକୌଣସି ପଇସା ହେଉ, କୌଣସି ପଇସା ବି ଆସିବ ନାହିଁ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଠିକ୍ ନାହିଁ, ତାହେଲେ କିଛି ହେଇପାରିବ ନାହିଁ। ତେଣୁକରି ମୁଁ ଡେସ୍କଟପ୍କୁ ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସୁଭଦ୍ରା ଯେଉଁ ଯୋଜନା ଅଛି ତା'ର ବର୍ତ୍ତମାନ କମ୍ପ୍ୟୁଟର ଡେସ୍କଟପ୍ ମୋଡ଼କୁ ମୁଁ ଆଣିଛି। ଏଠି ଯେଉଁମାନଙ୍କର ବି 9 ତାରିଖ ଦିନ ପଇସା ଆସିବାର ଅଛି, ଯେମିତି ଜାଣିବେ ସବୁ କିଛି ଲେଖା ହେଇଛି। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି, ଯେଉଁମାନଙ୍କର ସୁଭଦ୍ରା ଯୋଜନା ପଇସା ଆସିନି, ଅଟକିକି ରହିଛି, ତ ସେମାନେ କ'ଣ କେମିତି କରିବେ? ଦେଖନ୍ତୁ, ଏଠି ସବୁ ଲେଖା ହେଇଛି। ଏଠି ଆପଣଙ୍କର ହିତାଧିକାରୀ ଲଗ୍ଇନ୍ ଅଛି, ଏଠି ଆପଣ ଲଗ୍ଇନ୍ କରିପାରିବେ। ଏଠି ଆବେଦନ ସ୍ଥିତି ଜାଣିପାରିବେ। ଯଦି ଆପଣଙ୍କର ଆଧାର ନମ୍ବର ପକାଇବେ ଏବଂ ଆଧାର ନମ୍ବର ପକାଇଲା ପରେ ଗୋଟେ OTP ଯିବ, OTP ଗଲା ପରେ ଆପଣଙ୍କ ସ୍ଥିତି କ'ଣ ଅଛି ଜାଣିପାରିବେ। ଆପଣଙ୍କର କେଉଁଠି ପାଇଁ କଟିଛି ବା ଆସିଛି କି ନାହିଁ ବା ପେଣ୍ଡିଂ ଅଛି କ'ଣ ଦେଖିପାରିବେ। ଏଠି ଦେଖନ୍ତୁ, ଯୋଗ୍ୟତା ମାନଦଣ୍ଡ ଅଛି, ଏଠି ଅଛି ଆବେଦନକାରୀଙ୍କ ଦାୟିତ୍ୱ ଅଛି। ଦେଖନ୍ତୁ, ଆବେଦନକାରୀ ପ୍ରକ୍ରିୟା ଅଛି, ଏଠି ଅଭିଯୋଗ ଅଛି। ଯଦି କୌଣସି ମତରେ ଆପଣଙ୍କର ସୁଭଦ୍ରା ଯୋଜନା ପଇସା ଆସିନାହିଁ ବା 2ଟି କିସ୍ତିରୁ ଆପଣ ଗୋଟିଏ କିସ୍ତି ପାଇଛନ୍ତି ବା ଆଉ 2ଟା ପରେ ଆଉ ପାଇନାହାନ୍ତି, ତ ତାକୁ ମଧ୍ୟ ଏଠି ଆପଣ ଅଭିଯୋଗ ଯେଉଁ ଅଛି ବକ୍ସ ଅଛି, ତାକୁ ବର୍ତ୍ତମାନ ଏଠି ଲେଖିକି ଦେଇପାରିବେ। ଦେଖନ୍ତୁ, ନିର୍ଦ୍ଦେଶାବଳୀ ଯେଉଁ ଅଛି, ଆପଣମାନେ କ'ଣ କ'ଣ କରିବେ କ'ଣ ନ କରିବେ ସବୁକିଛି ଏଠି ଲେଖାଯାଇଛି, କୌଣସି ପ୍ରକାର ଅସୁବିଧା ନାହିଁ। ଏଠି ଦେଖନ୍ତୁ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଗୁଡ଼ିକ ଯେଉଁମାନଙ୍କର ଅଛି, ପ୍ରଶ୍ନ ଅଛି, ପଚରା ହେଉଛି। ତ ଯଦି କିଛି ଡାଉଟ୍ ଅଛି ଆପଣ ଏଠି ଦେଖିପାରିବେ। ଏବଂ ଦେଖନ୍ତୁ, ଏଠି ଅଛି SOP, ଯେଉଁମାନଙ୍କର ସୁଭଦ୍ରା, ଆପଣ ଜାଣିଛନ୍ତି ସୁଭଦ୍ରା ଯୋଜନା ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ SOP ଗୋଟେ ତା'ର ଥିଲା, ବ୍ୟବସ୍ଥା ଥିଲା ଏବଂ ସେଇଟା ଲୋକଙ୍କ ମତ ଅନୁସାରେ ତାକୁ ପରିଚାଳନା କରାଯାଇଛି। ଏଠି ଦେଖନ୍ତୁ, ହିତାଧିକାରୀ ତାଲିକା, ଯଦି ଆପଣଙ୍କର ତାଲିକା ଆପଣ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ ଜାଣିବାକୁ ଚାହୁଁଛନ୍ତି ବା ନୂଆ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ତାଙ୍କର ଏଇ 9 ତାରିଖ ଦିନ ପଇସା ଆସିବ କି ନାହିଁ, ଯଦି ହିତାଧିକାରୀ ତାଲିକାରେ ଆପଣ କ୍ଲିକ୍ କରିବେ। ହିତାଧିକାରୀ ତାଲିକା କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସର୍କଲ୍ ଅଛି, ଡିଷ୍ଟ୍ରିକ୍ଟ ଏବଂ ବ୍ଲକ୍, ସେସବୁ ଜିନିଷକୁ ଆପଣମାନେ ଧ୍ୟାନ ରଖିବେ ଏବଂ ସେଇ ଯେଉଁ ଜିନିଷକୁ ଆପଣ ମାରିସାରିଲା ପରେ ଆପଣ ସବୁ ଦେଖାଇବ। ଏବଂ ଏଠି ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଦେଖନ୍ତୁ, ଯେଉଁମାନଙ୍କର ମୁଁ କହି ରଖିଥିଲି, ଯେଉଁମାନଙ୍କର ବି ପଇସା ଆସିନାହିଁ, ଏଠି ଆପଣଙ୍କର ବ୍ୟାଙ୍କ ଅପଡ଼େଟ୍ ହେଇନାହିଁ, ସେମାନେ ଏଇଠିକି ଯାଇ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିଲା NPCI ରେଜଲ୍ଟ, NPCI ରିଜେକ୍ଟ ତାଲିକା। ଦେଖନ୍ତୁ, NPCI ରିଜେକ୍ଟ ତାଲିକା, NPCI ରିଜେକ୍ଟ ତାଲିକାରେ ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଜିଲ୍ଲା, ବ୍ଲକ, ଗ୍ରାମ ପଞ୍ଚାୟତ ବା ୱାର୍ଡ଼ ଲେଖା ହେଇଛି। ଦେଖନ୍ତୁ, ଧନ୍ୟ ମୁଁ ଗୋଟେ ଉଦାହରଣ ପାଇଁ ଆପଣଙ୍କୁ ଯେକୌଣସି ଗୋଟେ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ଢେଙ୍କାନାଳ ଜିଲ୍ଲା ମାଇଲି, ତ ଢେଙ୍କାନାଳ ଜିଲ୍ଲା ମାଇଲା ପରେ ଏଠି ଦେଖନ୍ତୁ ବ୍ଲକ ସିଲେକ୍ସନ୍ କରିବାକୁ ପଡ଼ିବ। ବ୍ଲକ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ଭୁବନ ବ୍ଲକ ନେଇଛି। ଏଠି ଦେଖନ୍ତୁ, ଦିଘି ପଞ୍ଚାୟତ, ଦେଖନ୍ତୁ ଦିଘି ସିଲେକ୍ସନ୍ କଲି ଏବଂ ଏଠି ଲେଖା ହେଇଛି ଦେଖନ୍ତୁ ନିର୍ଦ୍ଦେଶାବଳୀରେ, ସୁଭଦ୍ରା ସହାୟତା ପାଇଁ NPCI ରିଜେକ୍ଟ ତାଲିକା ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ୍ କରିବାକୁ ଅନୁରୋଧ। ଦେଖନ୍ତୁ, ପୁରା ସ୍ପଷ୍ଟ ଭାବେ ଲେଖିଦେଇଛି
जदि आपण पैसा पाइबा चाहूँगी आपणकर एनपीसीआई स्टाटस रे देखो स्पष्ट भाव में से कहीदे बर्तमान जो मैंने भी सुभद्रा योजना पाई ना से एनपीसीआई जो रिजेक्ट होती से कहीदे आप बैंक खाता आपंकर ऑटो डेबिट की लिंक करूँ एनपीसीआई की लिंक करूँ देखो देखला देखो ये लिखाई देखूँ ये मारे मारा पर ये आपंकर तालिका पलि आसो देखो ग्राम पंचायत आसला और एनपीसीआई विफलता जो तालिका अच्छी तार गोटे पीडीएफ टाइप गोटे अच्छी देखो पीडीएफ अच्छी ये रेड कलर जो पीडीएफ देखा जाए आप क्लिक करेंगे से क्लिक कलापर ये आप डाउनलोड हो पीडीएफ देखो पीडीएफ डाउनलोड होगा पीडीएफ डाउनलोड होगा आपंकर जो फाइलटा आप लोड जो डाउनलोड कले ताको बर्तमान से आप चेक करेंगे देखो फाइलटा खोली दिघी पंचायतर देखो डिस्ट्रिक्ट ढेंकानाल ब्लॉक भुवन एवं जो अच्छी आपंकर जीपी वार्ड अच्छी ये दिघी पंचायत देखो लिखाई तलू तलू आसवे देखो ये ना देख लिखाई आप्लिकांट नेम नाम लिखाई देखो आप्लिकेशन आईडी और नाम ये हजबैंड जहाँ फादर नाम जहाँ लिखाई देखो एनपीसीआई स्टाटस ये देखो गोटे स्पष्ट लिखाई आधार नंबर इज नॉट अवेलेबल एम आधार नंबर जो दि जाए ताहा गोटे आधार नंबर अटे और एम ना गोटे अलग हो पाए जोटा कि आपंकर मिसमैच अच्छी जो पैसा आसनी मेन कथा आप ध्यान देवे जो मानकर भी पैसा आसनी मिसमैच अच्छी तो से निजर आधार कार्ड को जाए अपडेट करातु निजर पाखे थी आधार केन्द्र को जाकि जदि आपंकर पैसा कौन भूलवशत आसीपारना कि कौन अपडेट अच्छी जदि आप आधार रे सपोज किसी ना मिस्टेक अच्छी आपंकर बहुत दिन है आधार आप अपडेट करना तो ताको आप चाहिए भी मतलब जाए अपडेट करदे पारे कलापर आपंकर बैंक अकाउंट रे आधार लिंक करवा निहाती आवश्यक अच्छी जो मानकर ऑटो डेबिट लिंक ना चाहूँ आपंकर एनआरजीएस पैसा हो आपंकर कालिया पैसा हो मोदी पैसा हो कि जेकोसी आम पीएम किसान सीएम किसान हूँ एवं आपंकर मे भी जो बर्तमान मिलूँ आपंकर सुभद्रा पैसा ताकि आसीपर ना 9 तारिख पूर्व आप बारंबार कहूँ 9 तारिख पूर्व आपण मैंने यहाँ कर रखिए और 9 तारिख पूर्व कर रखिले आप 9 तारिख दिन जो मिलवा अच्छी पैसा तो आप 9 तारिख दिन पाइपर पैसा किसी असुविधा ना देखो पूरा ये भी आपंकर लिखिदे देखो जो सुभद्रा आवेदनकारी मानकर बैंक अकाउंट सीधा सड़क देय हस्तांतर होना ताहार एक तालिका बर्तमान यही सब भितर अच्छी जो आपको कहली कौ मान प्रोब्लेम अच्छी ताको आप देखिपारे मत मतामत आप जनइबे वीडियो माध्यम से कौ मैंने पाई कौ मैंने पाई ना फ्री अफ कस्ट आपको किसी भी पैसा आप नबार ना देखो आमर निजर जनसेवा केन्द्र और मो सेवा केन्द्र दुईटा आम पाखे अच्छी उपलब्ध फ्री अफ कस्ट लोक मैंने करके पाई जो मानकर कि जापर ना मत मेसेज मध्यम जनइबे मुझे आपको कंटाक्ट नंबर देदेवी तो सेठू आप देखिए।